तो हाय साଙ୍ଗ ମାନେ କେମିତି ଅଛ? ଖୁସିରେ ଅଛ ତ? ସେମିତି ଖୁସିରେ ଥାଅ। ତ ଆଜିର ବ୍ଲଗ୍ ଟାଇପ୍ ଷ୍ଟାର୍ଟ କରିବା ଏକଦମ ଫୁଲ୍ ପାୱାରରେ। ତ ଡିସେମ୍ବର ମାସରେ ସମସ୍ତେ ଭୋଜି କରନ୍ତି। ତ ଆମର ସେମିତି ମାନେ ସାଙ୍ଗ ପିଲା ଆମେ ଭୋଜି କରୁ। ସେ 31 ତାରିଖ ଦିନ ରାତିରେ ବନଉ। ତ ବର୍ତ୍ତମାନ ମୁଁ ଆସିଥିଲି ରେଲୱେ ଷ୍ଟେସନରେ ଆମର। ତ ରେଲୱେ ଷ୍ଟେସନରେ ଦେଖିପାରୁଥିବ ଏଇଠି ଆମର ଘଣ୍ଟିକାଲ ନିଧୁପୁର ରେଲୱେ ଷ୍ଟେସନ ଲେଖା ହେଇଛି। ତ ଏକରେ ମୋ ସାଙ୍ଗ ଗପୁଛି ଆଉ ସେକରେ ବି ଆଉ ଜଣେ ଏଠି ବସି ଗପୁଛି। ତ ଆଉ ଟିକେ ପରେ ମାନେ ଆମର ସବୁ ଯାହା ବି ଭୋଜିର ସବୁ ଜିନିଷ ପତ୍ର ସବୁ ଏଇନା କିଣାକିଣି ହେଇନି। ଆଉ ଟିକେ ପରେ କିଣାକିଣି ହେବ। ତାପରେ ଆଉ ସାଙ୍ଗମାନେ କେହି ଆସିନାହାନ୍ତି। ତ ସମସ୍ତେ ଆସିଲା ପରେ ଆମର ବ୍ଲଗ୍ ଷ୍ଟାର୍ଟ କରିବା ଏକଦମ ଫୁଲ୍ ପାୱାରରେ ଆଉ। ତାପରେ ସବୁ ଚିକେନ୍ ଫିକେନ୍ କିଣା ହେଇକି ଆଜି ପୁରା ଧୂଆଁ ହେବ। ନ୍ୟୁ ଇୟର୍ ପାର୍ଟିଟା ପୁରା ଦେଖିବ ଆମର ଅଲଗା ପ୍ରକାର ସେଲିବ୍ରେସନ୍ କରୁ ଆମେ ସବୁ ସାଙ୍ଗ ପିଲା। ଆଉ ବର୍ତ୍ତମାନ ମୋ କତିରେ ବଣ୍ଟି ଅଛି। ବଣ୍ଟି କ'ଣ କହ? ହ୍ୟାଲୋ ଗାଇସ୍, ଲାଇକ୍ କର, ସବସ୍କ୍ରାଇବ୍ କରିବ। ଓକେ ନା ଆଜିର ରାତିଟା କେମିତି ହେବ ଖାଲି ବାସ୍ ରାତି ଫୁଲ୍ ବୋବାଲ ହବ। ଓକେ ମାନେ ଆମ ଗାଁରେ ସମସ୍ତେ ଆପଣମାନେ ଏନ୍ଜୟ କରିବେ। ଓକେ ଆଉ ଭିଡ଼ିଓଟାକୁ ବହୁତ ସମୟ ଟିକେ ଟାଇମ୍ ଦେଇ ଦେଖିକି ଲାଇକ୍ ଟିକେ କରିବେ। ଓକେ ତ ଆମର ସମସ୍ତେ ମାନେ ନ୍ୟୁ ଇୟର୍ ପାର୍ଟିଟା ସେଲିବ୍ରେଟ୍ କରନ୍ତି। ଗୋଟେ ପ୍ରେମାଳିଆ ଭାଇ ଯାଉଛନ୍ତି ଦେଖନ୍ତୁ, ଆଉ ସେ ବହୁତ ଭଲ ପିଲା। ଓକେ ଏମିତି ସେମିତି ପିଲା ନୁହଁ, ବହୁତ ମାନେ ଶିଷ୍ଟାଚାର ପିଲା ଅଛନ୍ତି। ଓକେ ବହୁତ ଭଲ ପିଲା, କିଛି ଇଏ ନାହିଁ, ମାନ ଅଭିମାନ ନାହିଁ, କିଛି ନାହିଁ, ରାଗରୁଷା କିଛି ନାହିଁ। ତାପରେ କହିବାକୁ ଗଲେ ପିଲାଟା ବହୁତ ଇନୋସେଣ୍ଟ। ଓକେ ବହୁତ ଭଲ ପିଲା ଆଉ ତା ମାତ୍ରାରେ ଆଉ ବହୁତ କ୍ୟୁଟ୍ ପ୍ରୟାସ ପିକୁନ ମୋ ହ୍ୟାଣ୍ଡସମ୍ ବୟ। ଓକେ ହ୍ୟାଣ୍ଡସମ୍ ବୟ ହ୍ୟାଣ୍ଡସମ୍ ବୟ ପିକୁନ ହ୍ୟାଣ୍ଡସମ୍ ବୟ ପିକୁନ। ଆଜିର ବ୍ଲଗରେ ଟୋକା ଆମର ହ୍ୟାଣ୍ଡସମ୍ ବୟ ପିକୁନ। ପ୍ରୟାସ ଟିକେ ହାଇ କହିଦେ, ହ୍ୟାଣ୍ଡସମ୍ ବୟ ପିକୁନ। ହଁ ବୁନୁ ମତେ ଏଇନା ଫୋନ ଦେଖା ହବ। ଚାଲ ରାତିରେ ସବୁ ସଉଦା ପତ୍ର କିଣା ହେଲା ବେଳେ। ଓକେ ବାଏ। ଓକେ ବାଏ। ରହୁଛୁ ଠିକ 8ଟା ବେଳେ ଆମେ ଆସିବୁ ଲାଇଭରେ। ତ ଫାଇନାଲ ଭାଇ ଯୋଉଠି ଆମର କହୁଥିଲୁ ଭୋଜି କରିବା ପାଇଁ, ତ ଆସିକି ସେ ସାଙ୍ଗ ଘରଠି ମୁଁ ପହଞ୍ଚିଗଲି। ତ ବର୍ତ୍ତମାନ ଭୋଜି କରିବୁ। ତ ଭୋଜି ସବୁ ଜିନିଷ ବି ନେଇ ଯାଇଛନ୍ତି ସେମାନେ। ତ ମୁଁ ଟିକେ ଲେଟ୍ରେ ଆସିଲି କାହିଁକିନା ମୁଁ ଟିକେ କଖଡ଼ି ପଳେଇଥିଲି ସେଥିପାଇଁ। ତ ଆମର ସବୁ ଜିନିଷ ଏଠି ଥୁଆ ହେଇଛି, ମସଲା, ଚିକେନ ମସଲା, ସବୁ ମସଲାର ଏଠି ହଳଦୀ ଗୁଣ୍ଡ ସବୁ ଥୁଆ ହେଇଛି। ଆଉ କ'ଣ ସୋରିଷ ତେଲ ଆଉ ଡେକେଜି ଭିତରେ ଥୁଆ ହେଇଛି ଆମର ଚିକେନ। ତ ଆଉ ସବୁ ସାଙ୍ଗରେ ଆମର ସେକରେ ବସିଛନ୍ତି, ତାଙ୍କ ପାଖକୁ ଯିବା। ଆଜି ହାପି ନ୍ୟୁ ଇୟର୍ଟା ପୁରା ଏନ୍ଜୟ କରିବା। 2023 ବିଦାୟ। ତ ଗାଇସ୍ ଶିଶିର, ଆମର ଦୀପୁନା, ସୂରିଆ, ଏକ ଟିପେଇ, ତା ନା ଅଲଗା ବି ଆହୁରି ଭଲ ନାଁ ଅଛି, କିନ୍ତୁ ଆମେ ତାକୁ ଟିପେଇ ଡାକୁଛୁ ଆଉ, ଯେହେତୁ ଆମ ସାଙ୍ଗ ପିଲା ଆଉ। ଆମ ଶିଶିର କିଛି କହ। ଶିଶିର ଗୋଟେ କହିଲୁ କ'ଣ କହୁଛୁ ନୂଆ ବର୍ଷ ଲାଗି? କିଛି କହିବନି? ଫୁଲ୍ ଏନ୍ଜୟ, ହାପି ନ୍ୟୁ ଇୟର। ସୂରିଆ ରାଧେ ରାଧେ, ଜୟ ଜୟ। ଆଉ ଆମର କିଛି ପିଲା ଆସିନାହାନ୍ତି, ସେମାନେ ଆସିଲେ ଦେଖା ହବ, ପୁରା ଏନ୍ଜୟ କରିବା। ପୁରା ଫୁଲ୍ ବୋବାଲ ହବ ନା କ'ଣ ସୂରିଆ? ଓକେ ସାଙ୍ଗ ପିଲା ଆସନ୍ତୁ। ପୁରା ଚିକେନ କଷାଟା ଭିଡ଼ିଓ ଆଜି ପୁରା ଦେଖିବ। କେବେ ଦେଖିନ ତ ଚିକେନ କଷାଟା ଆମ ଚ୍ୟାନେଲରେ। ଆଜି ପୁରା ଚିକେନ କଷା ଭିଡ଼ିଓ ସହ ହାପି ନ୍ୟୁ ଇୟର 2024, 2023 ବିଦାୟ। ଆଉ ଦେଖା ହବ ଆଉ ସାଙ୍ଗ ପିଲା ଆସନ୍ତୁ ଏକାଥରେ ଚିକେନ କଷା କଷି। ତ ମୋର ଯେଉଁ ସାଙ୍ଗମାନେ କହୁଥିଲେ ଆସିବା ପାଇଁ ସେମାନେ ସବୁ ଆସିସାରିଲେଣି। ସେ ଏକରେ ଅଛନ୍ତି। ସେମାନେ ଦେଖିପାରୁଥିବେ ଇଣ୍ଟରେଷ୍ଟଟା। ଆଜି ପୁରା ଧୁମା ଡ୍ୟାନ୍ସ କରାହେବ ରାତିରେ, ପୁରା ମଜା ମସ୍ତ ଭରପୁର। ସବୁ ବର୍ଷ ତ ହୁଏ, ଏ ବର୍ଷ ବି ହେବ। ସେ ଗୋଟାଏ ଶୋଇଛି, ଏକରେ ଆଉ କେହି ନାହାନ୍ତି, ଚିକେନ ଥୁଆ ହେଇଛି। ଆଉ ଏକରେ ଆମର ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ବାହାରୁଛନ୍ତି ସଞ୍ଜୟ ସାର୍। ସାର୍ କିଛି କୁହ। କ'ଣ କହିବି? ସାଙ୍ଗର ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କର ଆଉ ସପୋର୍ଟ କର। ସମସ୍ତେ କରିବ। ରେଡି ଗାଇସ୍, ବ୍ଲଗିଂ ଷ୍ଟାର୍ଟ। ଟୁଲୁ ମୁଁ ଜାଣିଛି ଟୁଲୁ ରାଗିବଣି, ଶୋଧି ପକେଇବଣି। କାଳିଆ ଭାଇ, ଭାଇ ନା ଆଉ କ'ଣ ମ ସାଙ୍ଗ। ୟା ଭିଡ଼ିଓ କେହି ଦେଖନ୍ତୁନି। ଆଉ ତମ ଭାଇକୁ ଆମ ଭାଇକୁ ହେଲା ଜବରଦସ୍ତି କୁହ। ଆଉ ଟୁଲୁ ଆଜ୍ଞା ଭାଇନା ଭାଇନା ରୋଷେଇ ଭାଇନା, ଆମ ରୋଷେଇ ନିହାର, ବ୍ରାକେଟରେ ଟିପେଇ। କିଛି ନାହିଁ, ଟିପେଇଟା ନବନି, ଖାଲି ଟିପେଇ ଡାକିଦେବ ସାଙ୍ଗ ସାଥିରେ। ଓ ପିଆଜ ରସୁଣ ଅଦା ପେଷ୍ଟ ପଡ଼ିସାରିଲାଣି, ଖାଲି ବୁତୁ ବୁତୁ ହେଉଛି। ତମର ଏଠି ସବୁ ଥୁଆ ହେଇଛି, ଆଳୁ କଟା ହେଇକି ଥୁଆ ହେଇଛି ହେଲା। ଏଗୁଡ଼ା ସବୁ ଯାକ ମସଲା ଥୁଆ ହେଇଛି, ସବୁ ପକେଇ ସାରିଲାଣି ବୋଧେ। ମୁଁ ଟିକେ ଲେଟ୍ କରିଦେଲି ଆଉ। ସବୁ ମସଲା ଥୁଆ ହେଇଛି ଏକଦମ ଫୁଲ୍। ଆମର ଆଉ ଗୋଟେ ପିଲା ଆସିନି, ଆଉ ତାଙ୍କ ତ ଦେଖା ହବ ଆସିବା। ଆଜି ପୁରା ଦୁଲଦୁଲ ହବ, ଦୁଲଦୁଲ। ସାଉଣ୍ଡଟା ଚେକ୍ କର, ଟିକେ ସାଉଣ୍ଡ ଚେକ୍ କରିବା ଆମର। ସାଉଣ୍ଡ ପୁରା ଜବରଦସ୍ତ ସାଉଣ୍ଡ।
बर्तमान आम चिकेन पड़ा रेडी पकाउछन आम टुलु सार जिंदाबाद गोटे गोटे पीस कर पकाउछन टुलु सार रेडी पकेलु ए धइटर बंद कर रेडी चिकेन झोल आम चुली डिजाइन चुली भाई कई चुली एमती बनई न एकर दिकर खाली इटा थी मझे माने किसी सपोर्ट ना खाली कांथ सपोर्ट एकर आउट इटा दबा कथा दिया है बर्तमान घोराई गला आउ बेसी ना 10 मिनट 10 मिनट गलु पानी टे मरीगला पुणी स्टार्ट हम खाना खाइबा झोल बंद कर मोर आहरी गोटे ब्लॉग वीडियो माने ब्लॉगटा पड़ीनी मोर बैच फिस्ट आम करूँ तो सब स्कूल सांग मैंने सब जो बैच फिस्ट करूँ से वीडियोटा मुझे पकईनी तो फास्ट ये वीडियोटा पकईदे तापर बैच फिस्ट वीडियोटा आनिक देखेबी आउ तो से सब नाचिले चल एकदम डांस कर एकदम बढ़िया पूरा एकदम मस्त रे आउ खाली पिकुनटा आसबार अच्छी पिकुन आसला सैला आम बढ़िया हम आउ पिकुना नाटा नहीं आस होटेलू बढ़िया डांस हम आउ चल पिकुन बाजार पलि आसला खाली खाई देकी डांसटा पूरा अलग प्रकार कहीं सोमवार पड़ सोमवार हो गले कहीं खाइबे आइस डांसटा कर खाई ना पिकुन बंटी सुशील निहार सुरेश संजय हमार गाड़ी टुलू छिड़ी दिया आमर प्लेट बड़ा गला ना खाଇବା आमर सब सांग मैंने एकाठी बसी पड़े आम खायापी तो टेकेज थी चिकेन आ समस्त नान आम थाली माने खली रे दिया जाइए तो सब सांग मैंने मिसिक एकाठी खाइलु आ बढ़िया बहुत मजा भी कलु है कि बहुत खुशी रे थिलु पिकुन स्टोरीटा देखो कमेंट सेक्शन में कहबो भल लागिला खराब भाई देखो गुरु भाई आम प्रयास भाई तो सांग भितर बुनु आसला सबुठ लेट रे कौन काम गाइस तो बर्तमान हैप्पी न्यू ईयर टाइम आसीगला केते 12टा बाबे जस्ट अछि आ गोटे मिनिट गला तो 12टा देखि पातो पूरा पूरी घंटा मनी हैप्पी न्यू ईयर तो 2024 पूरा एंजॉय करिया हैप्पी न्यू ईयर ऑल YouTube फैमिली मोर समस्त के हैप्पी न्यू ईयर 2024 आपन समस्त भले भले बितु तो बर्तमान हम कोन के एंजॉय करू तो देखो खाली है लगी हैप्पी न्यू ईयर ओए ओए लगो हैप्पी न्यू ईयर हैप्पी न्यू ईयर हैप्पी न्यू ईयर हैप्पी न्यू ईयर हैप्पी बर्थडे हैप्पी बर्थडे हैप्पी बर्थडे हैप्पी बर्थडे हैप्पी बर्थडे हम बर्थडे सेलिब्रेशन हैप्पी बर्थडे ठीक नुआ वर्ष टाइम रे सांग शिशिर जन्मदिन टाइम तो जन्मदिन केक कटा पूरा सेलिब्रेशन पूरा अलग प्रकार हैप्पी बर्थडे टू यू हैप्पी बर्थडे टू यू तो सकाल सकाल किसी एमती भी होता तो सब सांग मैंने भोजी खाई तो बाहरी बोलो समस्त घर को जावाई तो चलो जा घर को सांग पिला गले हरी आम तो भोजीटा रात पूरा मस्त होती जाऊँ घर को जीव टिपेर मोर चलो घर को ये तो ये